ଜଗନ୍ନାଥଙ୍କ ଦର୍ଶନ ପାଇଁ ରାଜସ୍ଥାନରୁ ଶ୍ରୀକ୍ଷେତ୍ର ଅଭିମୁଖେ ଦଣ୍ଡବତ ଯାତ୍ରା। କାଳିଆର ଡୋରି ଲାଗିଛି ସମସ୍ତ ଦୁଃଖ କଷ୍ଟକୁ ପାଶରେ ଦେଇ ଶ୍ରୀକ୍ଷେତ୍ର ଅଭିମୁଖେ ଭକ୍ତଟିଏ କେଉଁ ଗାଡ଼ି ମଟର ନୁହେଁ ଦଣ୍ଡବତ ଯାତ୍ରା କରି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ ମନକୁ ଟାଣ କରିଛି। ଜଗାକୁ ଦେଖିବାକୁ ରାଜସ୍ଥାନରୁ ପୁରୀ, ଗାଡ଼ିରେ ନୁହେଁ ରାସ୍ତାରେ ମୁଣ୍ଡିଆ ମାରି ମାରି ଆଶା ଭରସା ଆଉ ବିଶ୍ୱାସ ରହିଛି। ଜଗା ଶୁଣିବ ଦୁଃଖ, ମାସେ କି ଦୁଇ ମାସ ନୁହେଁ, ଦୀର୍ଘ 19 ମାସ ହେବ ରାଜସ୍ଥାନରୁ ଆରମ୍ଭ ହେଲାଣି ଯାତ୍ରା। ଇଏ ହେଲେ ରାଜସ୍ଥାନର ହରି ସିଂ ମାଲି, ତାଙ୍କ ଘର ରାଜସ୍ଥାନ ରାଜ୍ୟର ସବାଇ ମାଧପୁର ଅଞ୍ଚଳରେ। ଏହି ଭକ୍ତ ଜଣକ ମୁଣ୍ଡିଆ ମାରି ସାଷ୍ଟାଙ୍ଗ ପ୍ରଣାମ କରି କରି ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପାଇଁ ବାହାରି ଯାଇଛନ୍ତି ରାଜସ୍ଥାନରୁ। ତେବେ ପ୍ରଭୁଙ୍କ ପାଖରେ ତାଙ୍କ ଦୁଃଖ ଜଣାଇବା ପାଇଁ ସେ ରାଜସ୍ଥାନରୁ ଚାଲି ଆସିଛନ୍ତି ଓଡ଼ିଶା। ସେ ରାଜସ୍ଥାନରୁ ବାହାରି ଅଯୋଧ୍ୟା, ବନାରସ, ବୃନ୍ଦାବନ, ଗୋବର୍ଦ୍ଧନ ଏବଂ ରାଞ୍ଚି ଜଗନ୍ନାଥ ଦେଇ ଏବେ ରାଉରକେଲାର ବୀରମିତ୍ରପୁର ଦେଇ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ହରି ସିଂ ମାଲି କହିଛନ୍ତି 19 ମାସ ପୂର୍ବରୁ ରାଜସ୍ଥାନରୁ ଏଭଳି ଭାବରେ ମୁଣ୍ଡିଆ ମାରି ମାରି ହିନ୍ଦୁ ଧର୍ମସ୍ଥଳର ଦର୍ଶନ କରିବା ପାଇଁ ବାହାରିଥିଲେ। ଦେଶରେ ହିନ୍ଦୁଙ୍କୁ ଏକତ୍ର କରିବା ଏବଂ ହିନ୍ଦୁ ଧର୍ମକୁ ଜାଗ୍ରତ କରିବା ପାଇଁ ସେ ଏହି ପଦକ୍ଷେପ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲା କେବେ ହେଲେ ଖାଇବା ପିଇବାକୁ ନେଇ ଅସୁବିଧା ହୋଇନାହିଁ। ମହାପ୍ରଭୁ ସବୁବେଳେ ସାଙ୍ଗରେ ଅଛନ୍ତି ଏବଂ ସବୁ ଦୁଃଖ ଦୂର କରିଛନ୍ତି। ଯେତେ ସମୟ ଲାଗୁ ପଛେ ଶ୍ରୀମନ୍ଦିରରେ ପହଞ୍ଚି ପ୍ରାଣର ଦେବତା କାଳିଆ ଆଖିରେ ଆଖି ମିଶାଇବାକୁ ନିଷ୍ପତ୍ତି ନେଇଛନ୍ତି। ହରି ସିଂ ମାଲି, ଆପ କାହା ସେ ଆ ରହେ? ରାଜସ୍ଥାନ ସବାଇ ମାଧପୁର ଗଙ୍ଗାପୁର ସିଟି ମାଲିକ ଚୌକି ଅମରଗଡ଼। ୟା ତୋ ଆନେ ସେ କିତନା ଟାଇମ ଲାଗେ? ହଁ 19 ମାସ। 19 ମାସ ମନସା କ୍ୟା ହେ ଆପକା? ଆଚ୍ଛା, ହିନ୍ଦୁ ଜାଗ୍ରତା କେ ଲିଏ ଚଲେ ହମ। ଆଚ୍ଛା, तो उधर से मथुरा, वृंदावन, अयोध्या, बनारस, रांची, त्रिलोचन महादेवा, बिलवई, ताराचंडी, अंगराबाड़ी, ये सब होते हुए दर्शन करते हुए यहाँ तक आए। भक्त हरि सिंह को नियारा भक्ति को देखी जाउथबा रास्तारे लोके माने ताजुब हेउछंती, भक्ति रे मुंड रही पड़ुछे। कालियार अदृश्य टोरी लागिबा परे आउ थय थरी रही पारिलेनी। ପରିବାର ଲୋକଙ୍କୁ ଜଣାଇ ଶ୍ରୀମନ୍ଦିର ଅଭିମୁଖେ ଘରୁ ବାହାରି ଆସିଲେ। କେଉଁ ଗାଡ଼ି ମଟରରେ ନଯାଇ ଦଣ୍ଡବତ ପ୍ରଣାମ କରି ଶ୍ରୀମନ୍ଦିରରେ ପହଞ୍ଚିବାକୁ ନିଷ୍ପତ୍ତି ନେଲେ। ରାସ୍ତାରେ ସ୍କୁଲ, ମଠ, ମନ୍ଦିରରେ ବିଶ୍ରାମ ନିଅନ୍ତି। ଜଗନ୍ନାଥ ପ୍ରେମୀ ରାସ୍ତାରେ ଅଟକାଇ ବିଶ୍ରାମ ନେବା କହିବା ସହ ଖାଦ୍ୟପେୟ କରିଥାନ୍ତି। ଏହାପରେ ପୁଣି ଦଣ୍ଡବତ ଯାତ୍ରାରେ ବାହାରି ଯାଆନ୍ତି। ଖାଲଖମା ରାସ୍ତାର ଗୋଡ଼ି ମାଟି ଓ କଂକ୍ରିଟ ପିଚୁ ରାସ୍ତା ତାତିରୁ ବର୍ତ୍ତିବାକୁ ସୁଲଗଦିଟିଏ ପକାଇ ଦଣ୍ଡବତ ପ୍ରଣାମ କରି ଆଗେଇ ଚାଲିଛନ୍ତି। ପୁରୀରେ ପହଞ୍ଚିବାକୁ କେତେ ଦିନ ଲାଗିବ ସେ ଜାଣିନାହାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ପହଞ୍ଚିବା ଯାଏ ଏହି ଯାତ୍ରା ଜାରି ରହିବ ବୋଲି କହିଛନ୍ତି। କାମାକ୍ଷା ନଗରରୁ ଭାଗୀରଥୀ ମହାରଣା, ଓଡ଼ିଶା ଭାସ୍କର। ଓଆଇଏଫ୍ଏସ୍ଏମ୍ ଫାୟାର ଆଣ୍ଡ ସେଫ୍ଟି ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।